ଗତ 13 ତାରିଖ ରାତିରେ ଡମଣା ଛକରେ ଥିବା ଆମର ସାଇ ଟେଲିପଏଣ୍ଟରୁ ମୋବାଇଲ ଦୋକାନରୁ କେତେ ଗୋଟିଏ ମୋବାଇଲ ଚୋରି ହୋଇଛି ବୋଲି ତା ପରଦିନ ତାଙ୍କ ଓନର ଯିଏକି ଆମର ଅଛନ୍ତି ହେମନ୍ତ କୁମାର ସାହୁ ରିପୋର୍ଟ କରିଥିଲେ। ପରେ ଆମେ ଦେଖିଲୁ ଏଇ ସମ୍ବନ୍ଧରେ ଆମର ଚନ୍ଦ୍ରଶେଖରପୁର ଥାନାରେ କେସ୍ ଦାୟର କରାଗଲା ପରେ ଆମେ ତା'ର ସିସିଟିଭି ସବୁ ଚେକ୍ କଲୁ। ସିସିଟିଭି ଭେରିଫାଇ କରିବା ସମୟରେ ଆମେ ଜାଣିଲୁ ଯେ ଜଣେ ଲୋକ ସେଠୁ କିଛି ମୋବାଇଲ ଫୋନ୍ ନେଇକି ଯାଉଛି। ଗତ ବର୍ଷ ଅଗଷ୍ଟ ମାସରେ ମଧ୍ୟ ସେମିତି ଡମଣା ଛକ ପାଖରୁ ଗୋଟେ ମୋବାଇଲ ଦୋକାନରୁ ଚୋରି ହୋଇଥିଲା ଏବଂ ଆମେ ସେଇ ଲୋକଙ୍କ ସହିତ ତାକୁ କମ୍ପେୟାର କରିକି ତାକୁ ଇଣ୍ଟରସେପ୍ଟ କରିବାର ଲାଗିଲୁ। ଜଣାପଡ଼ିଲା କି ସେ ଯେଉଁ ପୁରୁଣା ଆକ୍ୟୁଜ୍ ଯିଏ ସତ୍ୟଜିତ ମଲ୍ଲିକ ସେଇ ଲୋକ ବାସୁଦେବପୁର ଥାନା କେସ୍ରେ ମଧ୍ୟ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନାର କେସ୍ରେ ମଧ୍ୟ ସେ ଯାଇକି ସେଠି ଆରେଷ୍ଟ ହୋଇକି ଫରୱାର୍ଡ଼ ହୋଇଥିଲା ସେମିତି ବର୍ଗଲାରୀ କେସ୍ରେ। ଏବଂ ଗତ 5/2/2023 ତାରିଖ ଦିନ ସୋର ଜେଲ୍ରେ ଥିବା ସମୟରେ ଜେଲ୍ରୁ ଫେରାର ହୋଇଯାଇଛି। ପରେ ତାକୁ ଆମେ ଯେତେବେଳେ ତାକୁ ଇଣ୍ଟରସେପ୍ଟ କଲୁ ଆମେ ଜାଣିବାକୁ ପାଇଲୁ ଯେ ସେଇଦିନ ରାତିରେ ମଧ୍ୟ ତା'ର ଲୋକେସନ୍ ଏଇଠିକି ଆସିଲା, ଯେଉଁଦ୍ୱାରା କି ତାକୁ ଆମେ ତାକୁ ଆପ୍ରିହେଣ୍ଡ କଲୁ ଏବଂ ତା'ଠାରୁ ଆମେ 20 ମୋବାଇଲ ଫୋନ୍ ସବୁ ରିଏଲମି ଏବଂ 5 ସ୍ମାର୍ଟ ୱାଚ୍, 9 ମୋବାଇଲ ଚାର୍ଜର ଏବଂ ଗୋଟେ ଇୟରବଡ଼ ଯେଉଁଗୁଡ଼ାକ ସେଠୁ ଚୋରି କରି ନେଇଥିଲା ସବୁ ତାକୁ ଆମେ ରିକଭରି କଲୁ, ଯାହାର ମୂଲ୍ୟ କି ପ୍ରାୟ 5,50,000 ହେବ। ଏକଟି ଗୋଟେ ପେସାଦାର ଚୋର ଯିଏକି 2016 ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ସିଏ ଚୋରି କରିକିରି ଜେଲ୍ ଯାଇଛି। ତା ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ 11 ମାମଲା ଅଛି, ସବୁତକ ବର୍ଗଲାରୀରେ ଅଛି, ସିନ୍ଧି ଚୋରି ମାମଲା ରହିଛି। ଏବଂ ଗତ ବର୍ଷ ସେ ଏଇ ଆମର ଡମଣା ଅଞ୍ଚଳରେ ରହିକରି ଏଠି ଫାଷ୍ଟଫୁଡ଼୍ ବିଜନେସ୍ କରୁଥିଲା। ଫାଷ୍ଟଫୁଡ଼୍ ବିଜନେସ୍ କରିବା ସମୟରେ ଏଇ ଅଞ୍ଚଳରେ ଡମଣା ଛକ ପାଖରୁ ଆମର ଗୋଟେ ମୋବାଇଲ ଦୋକାନରୁ ସିଏ କ'ଣ କରିଥିଲା, ମୋବାଇଲ ଚୋରି କରିଥିଲା। ସମୟକ୍ରମେ ଆମେ ତାକୁ ଡିଟେକ୍ଟ କରିକି ତାକୁ ଆମେ ସବୁତକ ମୋବାଇଲ ରିକଭରି କରିକି ତାକୁ ଫରୱାର୍ଡ଼ କରିଥିଲୁ ଏବଂ ସିମିଲାରଲି ତା'ପରଠାରୁ ସେ ପଳେଇଥିଲା ଏବଂ ଏଇ ଅକରେନ୍ସ ମଧ୍ୟ ସେମିତି ସିଏ ଆସିକରି ସେଇଠି କରିଥିଲା। ହଁ, ସେ ସମ୍ବନ୍ଧରେ ସୋର ଥାନାରେ ଗୋଟେ କେସ୍ ହେଇଛି ଯାହାର ନମ୍ବର 76/2023 ଅଣ୍ଡର ସେକ୍ସନ୍ 224 ଆଇପିସିରେ। ବର୍ତ୍ତମାନ ଆମେ ତାକୁ ଆମର ଏଇ କେସ୍ରେ ଚନ୍ଦ୍ରଶେଖରପୁର ଥାନା କେସ୍ ନମ୍ବର 189/2023 ଅଣ୍ଡର ସେକ୍ସନ୍ 457/380 ତାଙ୍କୁ ଆମେ ଫରୱାର୍ଡ଼ କରୁଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବୁ ସେ ଆଉ କେଉଁ କେଉଁ କେସ୍ରେ ଅଛି, ଆମେ ଇଣ୍ଟିମେସନ୍ ଦେବୁ ଏବଂ ସେ ଟ୍ରାଏଲ୍ ହେବ।